ମାଛ ନବ ମାଛ, ତଟକା ତଟକା ମାଛ। କିଏ ନବ ମାଛ? ବାବୁ ମାଛ ନିଅ ମାଛ। ବାବୁ ବିଭିନ୍ନ ପ୍ରକାର ମାଛ, ବଡ଼ ସାନ ସବୁ ମାଛ। ମାଛ ନିଅ ବାବୁ ମାଛ। କିଏ ନବ ମାଛ? ତଟକା ତଟକା ମାଛ। କିଏ ନବ ମାଛ? ମାଛ ନିଅ ମାଛ। ମାଉସୀ ମାଛ ଡାକିଲାଣି, ବୋଧେ ଆଜି ବଢ଼ିଆ ବଢ଼ିଆ ମାଛ ଆଣିଛି। ଯାଏ ଦେଖିବା କିଏ ମାଛ ଆଣିଛି ମାଉସୀ। ମୁଁ ଶୀଘ୍ର ଯାଏ। କଥା କ'ଣ ମାଉସୀ, ଆଜି ଏତେ ମାଛ? ହଁ, ମାଛ ଗୁଡ଼ା ତ ପୁରା ବଢ଼ିଆ ତାଜା ହେଇଛି। ହ୍ୟାଲୋ ମାଉସୀ, ଆଜି ତ ମାଛ ଗୁଡ଼ା ତ ଭାରି ତାଜା ଦେଖାଯାଉଛନ୍ତି। ଆଉ କହିଲୁ, ଏଇ ମାଛର ଦାମ କେତେ? କିଲୋକୁ କେତେ ଟଙ୍କା ନେବୁ? ପୁଅ ଯୋଉ ମାଛ ନେଉଛି ନେ, କିଲୋକୁ 100 ଟଙ୍କା। ଦେଖୁନୁ କେତେ ତଟକା ତଟକା ମାଛ। ଆଉ ଏଇ ମାଛ କ'ଣ ତୋତେ ଅନ୍ୟ ଦୋକାନରେ ମିଳିବ? ନେ ପୁଅ ମାଛ ନେ। ହଉ ମାଉସୀ, ମୋତେ ସେଇ ଶିଳା ମାଛରୁ କିଲେ ଦେନି। ମାଉସୀ ଭଲ ଆଉ ବଡ଼ ମାଛ ବାଛିକି ଦେବୁ, ବୁଝିଲୁ ନା? ମୁଁ ତୋର ରେଗୁଲାର କଷ୍ଟମର, ମୋତେ ଟିକେ ଦେଖି ଚାହିଁକି ଦେଉଥିବୁ। ହଁ ରେ ବାବା, ମୁଁ ତୋତେ ଦେଖିକି ଦେଉଛି। ମୁଁ କ'ଣ ଜାଣିନି ତୁ ମୋର ରେଗୁଲାର କଷ୍ଟମର ବୋଲିକି? ହଁ, ଏଇ ଦେଖ ମୁଁ କେତେ ବଡ଼ ତୋତେ ବାଛିକି ଦେଉଛି। ତୁ ତ ସବୁବେଳେ ଖାଲି ମୋତେ କହିବୁ ଆଉ ମାଉସୀ ଖାଲି ଖରାପ ଦେଲା ବୋଲିକି। ମାଉସୀ ତ ଦଣ୍ଡି ତ ପୁରା ସୁନା ଦଣ୍ଡି, ଆଉ ଟିକେ ଉପରକୁ ଉଠୁନି, ଆଉ ପୁରା କାଣ୍ଟିକି ଦେଉଛି। ମାଉସୀ ଆଉ ଗୋଟେ ମାଛ ପକାଲୋ। ନା ଲୋ ବାପୁ, ମୁଁ କେଉଁଠୁ ଆଣିକି ପକେଇନି, ବୁଢ଼ୀ ହେଲିଣି ପରା ଆସିକି। ଏଇ ମାଛ ବେପାର କରିକି ପେଟ ପୋଷିବା କଥା। ଆଉ ତୋତେ ଯଦି ଗୋଟେ ଅଧିକା ଦେଇଦେବି, ଆମର ଲାଭ କେଉଁଠୁ ଆସିବ? ହଉ, ତୁ ଏବେ ମାଛକୁ ମୋ ବ୍ୟାଗରେ ପୁରା, ଘରକୁ ନେବି। ହ୍ୟାଲୋ ମାଉସୀ, ମୁଁ ତ ପଇସା ଅଣ୍ଟାର ମାରିଥିଲି, ଲାଗୁଛି ଖସି ପଡ଼ୁଛି ବୋଧେ। ହଉ ତୁ ଯା, ଆରଥରକୁ ଆସିଲେ ମୋତେ ପଇସା ଦେଇଦେବୁ। ତୁ କ'ଣ କେଟିକି ପଳେଇ ଯାଉଛୁ?